ବାଙ୍ଗା ଡବଲ ମର୍ଡର ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବି। ଭୁବନେଶ୍ୱରରେ ସଦ୍ଭାବନା ଯାତ୍ରା କରିବ ବିଜେପି। ଆଜି ପୂର୍ବାହ୍ନରେ ବିଧାନସଭା ଘେରାଉ କରିବ ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଏକ ଟିମ୍ ଆଜି ଓଡ଼ିଶା ଆସୁଥିବା ସୂଚନା ଦେଇଛନ୍ତି କାହ୍ନା ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ସଞ୍ଜୟ ସିଂ। ଟିମ୍ରେ ଅଛନ୍ତି ଜଣେ ପ୍ରାଣୀ ଚିକିତ୍ସକ ଓ ସହକାରୀ ନିର୍ଦ୍ଦେଶକଙ୍କ ସହ 5-6 ଜଣ କର୍ମଚାରୀ। ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା। ଘରେ ରହି ପରିବାର ସହ ହୋଲି ଖେଳିବାକୁ ପରାମର୍ଶ। ଏକାଠି ହୋଇ ଦୋଳଯାତ୍ରା ପାଳନକୁ ଦିଆଯିବନି ଅନୁମତି। କୋଭିଡ୍ ନିୟମ ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଅନୁମତି। ପିପିଲି ଉପନିର୍ବାଚନ ପୂର୍ବରୁ ବିଜେଡିରେ ଫାଟ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ଭେଟିଲେ ଡେଲାଙ୍ଗ ଅଞ୍ଚଳର ବାସିନ୍ଦା। ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ଜଣାଇଲେ ଦାବି। ସେପଟେ ହାଇକମାଣ୍ଡଙ୍କ ସରପ୍ରାଇଜ୍ ଘୋଷଣାକୁ ଅପେକ୍ଷା କରିଛନ୍ତି ମାରତୀ ପରିବାର। ଓଡ଼ିଶାରେ ଉପର ମୁହାଁ କରୋନା ଗ୍ରାଫ। କଟକରେ ପୁଣି ଘରୋଇ ଶିକ୍ଷାନୁଷ୍ଠାନର 70 କର୍ମଚାରୀ ପଜିଟିଭ୍। କର୍ମଚାରୀ ପଜିଟିଭ୍ ନେଇ ସୂଚନା ଦେଲା ସିଏମ୍ସି। ଆଜି ଆକ୍ରାନ୍ତଙ୍କର ହେବ କଣ୍ଟାକ୍ଟ ଟ୍ରେସିଂ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ରାଉରକେଲା ଆଇଜିଏଚ୍ର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ କରିବେ ଉଦ୍ଘାଟନ। 22ରେ ଶ୍ରୀମନ୍ଦିର କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବ୍ୟାପକ ପ୍ରସ୍ତୁତି। ଉଭୟ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଖରାଦିନିଆ ପଖାଳ ଖାଇବାର ମଜା ନିଆରା। ମହାପ୍ରଭୁଙ୍କ ନିକଟରେ ବି ଟଙ୍କତରଣୀ ଭାବେ ସ୍ୱତନ୍ତ୍ର ଭାବେ ଲାଗି କରାଯାଏ। ଓଡ଼ିଆଙ୍କ ଗର୍ବ ଓ ଗୌରବର ପ୍ରତୀକ ପଖାଳ।